ବୁଲାବୁଲି କଥା ଆକ୍ଚୁଆଲି ଏଇଟା କଣ ଗାଡି ବାଡେଇ ଦେଇଥିଲା ନା? ଏଇଟା ଗାଡି ବାଡେଇ ଦେଲା? କୋଉଠି ସେଇ ଜିନିଷ ଗୁଡ଼ା ସିସିଟିଭିରେ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି ତାର ସିସିଟିଭି ଫୁଟେଜ କାଢ଼ିକି ସେମାନଙ୍କ ନାଁରେ କେସ୍ କରାଯାଉ। ଯେମିତି ଆପଣମାନେ ଫାଇନ୍ କଲେକ୍ସନ୍ କରୁଛନ୍ତି, କିଛି ଗୋଟେ ରୁଲ୍ ରେଗୁଲେସନ୍ ଭାଇଲେସନ୍ ହେଲେ ଯେଉଁମାନେ କାହାକୁ ଆକ୍ସିଡେଣ୍ଟ କରୁଛନ୍ତି ଅନ୍ତତଃ ସେମାନେ କାଠଗଡ଼ାକୁ ଆସନ୍ତୁ। ମଣିଷକୁ ମାରିଲେ ତ କୋଉ ପାପ, ଆଉ ଗାଈକୁ ହତ୍ୟା ମାନେ ସେ ମହାପାପ, କୂଳ ବୁଡ଼ିଯିବ ତାଙ୍କର। ଆଉ ସିଏ ଯଦି ଭାବୁଥିବେ କଚେରୀକି ଠକିଦେବେ, କିନ୍ତୁ ସେ ଧର୍ମ କଚେରୀରେ କାହାକୁ କେହି ଠକି ପାରିବେନି। କାଳିଆ ଦୁଆରେ ଯେତେବେଳେ ବିଚାର ହବ, ଓକିଲ ଆଉ ସାକ୍ଷୀ ବୈଶାଖୀ କିଛି ଦରକାର ନାହିଁ, ହିସାବ କରୁଛି କାଳିଆ। ଦେଖିଲେ ଦେଖିଲେ ଦେଖନ୍ତୁ କେମିତି ଇଞ୍ଜୁର୍ଡ କେମିତି ହେଇଛି, ତାକୁ ଘୋଷାଡ଼ିକି ନେଇଛି ପୁରା ଗାଡ଼ି। Modi, where is Modi's cow service? Heading दियंतु, where is Modi's cow service? You are not providing doctor and you are sending in Twitter photo. Chan, what is the Chan? This is the express highway. This is the development society. What kind of development you are doing? This is the development.